Hello friends, Jay Jagannath. Welcome to my channel. ଆସନ୍ତୁ, ଆଜି ଆମେ ବାଇଗଣର ଏକ ସ୍ୱାଦିଷ୍ଟ ରେସିପିକୁ ଦେଖିବା। ବହୁତ ଟେଷ୍ଟି ହେଇଥାଏ, ସମସ୍ତେ ବହୁତ ଭଲ ପାଆନ୍ତି। ବାଦାମ ବାଇଗଣ ରସାକୁ ଭଲ ଭାବରେ ଦେଖିବା। ବାଦାମ ବାଇଗଣ ରସା ପାଇଁ ମୁଁ ପ୍ରଥମେ ବାଇଗଣକୁ ଭଲ ଭାବରେ ଧୋଇକି କାଟି ନେବି। ଏହିପରି ଭାବରେ ପେଟରେ ଚିରା ଲଗେଇ କାଟିବି। ବାଇଗଣ କାଟି ସାରିଲା ପରେ ମୁଁ ସେଥିରେ ଲୁଣ ହଳଦୀ ଦେଇ ଭଲ ଭାବରେ ଗୋଳେଇବି। ଲୁଣ ହଳଦୀ ଦେଲେ ବହୁତ ଟେଷ୍ଟି ହେଇଥାଏ ଆଉ ଭଲ ଭାଜି ହେଇଯାଇଥାଏ, ଖାଇଲା ବେଳକୁ ବହୁତ ବଢ଼ିଆ ଲାଗେ। ଯେତେବେଳେ ବି ବାଦାମ ବାଇଗଣ କରୁଛନ୍ତି, ତ ଆପଣ ସବୁବେଳେ ଫ୍ରେଶ୍ ବାଇଗଣ ନିଅନ୍ତୁ ଆଉ କଅଁଳିଆ ବାଇଗଣ ନିଅନ୍ତୁ, ଯାହାଫଳରେ ଭଲ ଟେଷ୍ଟି ଲାଗିବ। ଏବେ ମୁଁ କଡ଼େଇରେ 2 ଚାମଚ ତେଲ ଦେଇ ବାଇଗଣକୁ ମୁଁ ଭାଜିବି। ଏମିତି ମଝିରେ ମଝିରେ ତାକୁ ଲେଉଟେଇ ଲେଉଟେଇ ଭାଜୁଥିବି, ଯାହାଫଳରେ ମୋର ବାଦାମଟା ଭଲ, ବାଇଗଣଟା ଭଲ ଭାବରେ ଭାଜି ହେଇ ଆସିବ, ସବୁ ସାଇଡ଼୍ ଭାଜି ହେବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୋର ବାଇଗଣଟା ଭାଜି ହେଇ ଆସିଲାଣି। ଏବେ ମୁଁ ବାଇଗଣକୁ ଭଲ ଭାବରେ ଆଉ ଟିକେ ଭାଜିବି, ସବୁ ସିଝିଲା ପର୍ଯ୍ୟନ୍ତ। ଏବେ ଭାଜି ହେଇ ଆସିଲାଣି, ତ ମୁଁ ବାଇଗଣକୁ ଏବେ କାଢ଼ିଦେବି। ବାଇଗଣ କାଢ଼ି ସାରିଲା ପରେ ମୁଁ ଏବେ ଗୋଟେ ପ୍ୟାନ୍ ବସେଇ ବାଦାମକୁ ଭାଜିବି। ବାଦାମ ଭାଜିଲା ବେଳେ ଧ୍ୟାନ ଦେବା ଦରକାର ଯେ ବାଦାମ ଯେପରି ଆମର ପୋଡ଼ି ନଯାଏ। ବାଦାମ ପୋଡ଼ିଗଲେ ତା ଟେଷ୍ଟଟା କମିଯାଏ, ତା ମିଠା ଅଂଶ କମିଗଲେ ତରକାରୀଟା ଭଲ ଲାଗିନଥାଏ। ତ ବାଦାମ ଭାଜିଲା ବେଳେ ଟିକେ ଧ୍ୟାନ ଦେବେ, ବାଦାମ ଯେପରି ଆମର ପୋଡ଼ି ନଯାଏ। ବାଦାମ ଥଣ୍ଡା ହେଇସାରିଲା ପରେ ତାକୁ ଚୋପା ଛଡ଼େଇକି ଗ୍ରାଇଣ୍ଡିଙ୍ଗ କରିବି। ଏବେ ସେହି କଡ଼େଇରେ ହାଫ୍ ଚାମଚ ଜିରାକୁ ଦେବି। ଗୋଟେ ଡାଲଚିନିକୁ ଦେବି, ଗୋଟେ ଗୁଜୁରାତି କେମିତି ଫଟେଇକି ଦେବି, ଭଲେ ତା ବାସ୍ନାଟା ଭଲ ଆସିବ। ଗୋଟେ ତେଜପତ୍ରକୁ ଦେଇ ଭଲ ଭାବରେ ଟିକେ ଭାଜିବି। ଏବେ ଚପ୍ କରି ରଖିଥିବା ପିଆଜକୁ ଦେବି। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଭାଜିବି। ଏବେ ମୁଁ ବାଟିକି ରଖିଥିବା ପିଆଜ ପେଷ୍ଟକୁ ଦେବି, ତାକୁ ଟିକେ କଷେଇବି। ଟିକେ କଷିଗଲେ ଏବେ ଅଦା ରସୁଣ ପେଷ୍ଟକୁ ଦେବି, ତାକୁ ମଧ୍ୟ ଟିକେ କଷେଇବି। ଟିକେ କଷି ଆସିଲେ ହଳଦୀକୁ ଦେବି, ଲୁଣକୁ ଦେବି, ଭଲ ଭାବରେ କଷିବି, ମସଲା ଗନ୍ଧ ଯିବା ପର୍ଯ୍ୟନ୍ତ କଷିବି। ଏବେ ବାଟିକି ରଖିଥିବା, ଗ୍ରାଇଣ୍ଡିଙ୍ଗ କରି ରଖିଥିବା ବାଦାମକୁ ଦେବି। ଆପଣ ଏଠି ବାଦାମକୁ ଛେଚିକି ମଧ୍ୟ ଦସ୍ତାରେ ନେଇପାରିବେ। ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିଦେଇଛି। ତା ଦେହରେ ଏବେ ମୁଁ ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେବି। ଦେଖନ୍ତୁ ମୋର ମସଲାଟା ହେଇ ଆସିଲାଣି। ଏବେ ମୁଁ ସେଥିରେ ପାଣିକୁ ଦେବି। ପାଣି ମୋର ଯେତିକି ଦରକାର ମୁତାବକ ମୁଁ ପାଣି ଦେବି। ପାଣି ଫୁଟି ଆସିଲେ ମୁଁ ସେଥିରେ ଏବେ ଭାଜିକି ରଖିଥିବା ବାଇଗଣକୁ ଦେଇ କରିବି। ବାଇଗଣ ମୋର ଫୁଟି ଆସିଲାଣି। ଏବେ ମୁଁ ସେଥିରେ କସ୍ତୁରୀ ମେଥିକୁ ଦେବି। ଦେବି ଗରମ ମସଲା ଦେବି। ଦେଖନ୍ତୁ, କେତେ ସୁନ୍ଦର ଭାବେ ମୋର ହେଇଗଲା ବାଦାମ ବାଇଗଣ ରସା। ବହୁତ ଟେଷ୍ଟି ହେଇଥାଏ, କମ୍ ସମୟ ମଧ୍ୟ ନେଇଥାଏ। ଆପଣଙ୍କ ଘରେ ଯଦି କିଛି ବି ପରିବା ନଥାଏ, କେବଳ ବାଦାମ ବାଇଗଣ ଥାଏ, ତ ଆପଣ ଏହାକୁ କରନ୍ତୁ, ନିଶ୍ଚିନ୍ତ ଖାଆନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।